ସ୍ୱାଧୀନତାରେ ଏତେ ବଛର ପରେ ଭିଲ୍ ଖଣି ଖାଦାନ ବରା ବଣାଇ ଅଞ୍ଚଳରେ ପହଞ୍ଚି ନେଇ ପାରିଲା ଶିକ୍ଷା। କେନ ଗଛମୂଳେ ପାଠ ପଢ଼ୁଛନ୍ ତ ଆର୍ କେନ ଖୋଲା ଆକାଶ ତଳେ ପାଠ ପଢ଼ୁଛନ୍ ପିଲାମାନେ। ବାରବାର ଅଭିଯୋଗ ପରେ ଲାଖ ଲାଖ ଟଙ୍କା ବ୍ୟୟ ଥି ଅଙ୍ଗନବାଡ଼ି କେନ୍ଦ୍ର କାମ ମୂଲ ହେଲା, ହେଲେ ଦୁର୍ବଳିଆ କାମ କରିକି ଟଙ୍କା ଲୁଟ୍ କରୁଥିବାର ଅଭିଯୋଗ ଆଇଛି। ଦେଖୁନି ରିପୋର୍ଟ। ନିରୀହ ଆଦିବାସୀଙ୍କ ଜୀବନ ସଙ୍ଗେ ଧୋକା, ଜେଇ କଣ୍ଟ୍ରାକ୍ଟର ମିଶିକିନା ଖାଇଗଲେ ଲାଖ ଲାଖ ଟଙ୍କା, ବିନା ଛଡ଼ଥି ବନେଇଛନ୍ ଅଙ୍ଗନବାଡ଼ି କେନ୍ଦ୍ର, ବର୍ଷା ହେଲେ ଗଲୁଛେ ପାଏନ, ସବୁ ଜାନିକି ଚୁପ୍ ପ୍ରଶାସନ। ଖଣି ଖାଦାନ୍ତି ଭରପୁର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳ, କିନ୍ତୁ ଇନ ନା ପହଞ୍ଚିଛେ ମୌଳିକ ସୁବିଧା, ନା ଲୋକଙ୍କର ବଞ୍ଚବା ଲାଗି ରହିଛେ କେନ୍ସି ବ୍ୟବସ୍ଥା। ଇଟା ହେଉଛେ କୋଇଡ଼ା ବ୍ଲକ ଠାନୁ ମାତ୍ର 10 କିଲୋମିଟର ଦୂରେ ଥିବାର ତିନ୍ତ ଗାଁ, ଯେନ ରହେସନ୍ ପ୍ରାୟ 80 ଏତକା ପରିବାର। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାଇଥିବା ଲାଗି ଗାଁ କ୍ଲବ ଥି ଚାଲିଛେ ପିଲାଙ୍କର ପାଠପଢ଼ା। ବାରବାର ଅଭିଯୋଗ ଉତ୍ରୁ ଅମ୍ବାଡିସି ଆଡ଼ୁ 2020 ଡିସେମ୍ବର 15 ତାରିଖରେ 17 ଲକ୍ଷ ଟଙ୍କା ବ୍ୟୟ ଅଟକଲ ଥି କାମ ମୂଲ ହେଲା, ହେଲେ କାମ ମୂଲ ନୁହିଁ, ଆଦିବାସୀଙ୍କୁ ଠକବା ଲାଗି ବନା ହେଲା ବ୍ଲୁ ପ୍ରିଣ୍ଟ। ଛଡ଼ ନାଇ ଦେଇକି ଠିକାଦାର କାମ କରିଥିବାର ଅଭିଯୋଗ କରିଛନ୍ ଆଦିବାସୀ। କାମେ କେତେ ଟଙ୍କା ଖର୍ଚ୍ଚା ହେଇଛେ ସେ ବାବଦନେ ଭିଲ୍ ଫଲକ ଥି ନେଇ ଲେଖାଇ, ଯାହା ଲାଗି ଲୋକଙ୍କର ମନେ ସନ୍ଦେହ ବଢ଼ବାକେ ଲାଗିଛେ। ଯେଉଁ କାମ କରୁଛନ୍ତି ଯାହା ଦେଖାହେଉଛି ନିମ୍ନମାନର କାମ ହେଉଛି, ଏଥିରେ ଯାହା ଜଣାପଡ଼ୁଛି ପ୍ରଶାସନିକ ଅଧିକାରୀ ଯିଏ ଏମାନଙ୍କର ସଲାସୁତରାରେ କାମ ହେଉଥିବାରୁ ଏଭଳିଆ ନିମ୍ନମାନର କାମ ହେଉଛି, ଏଣୁ ଏଡ଼ା ଯଦି ଦୃଷ୍ଟି ଆକର୍ଷଣକୁ ଆସେ, ଦୃଷ୍ଟିକୁ ଆସେ, ମୋ ନଜରକୁ ଆସେ, ନିଶ୍ଚିତ ଭାବରେ ତା ପ୍ରତି ଦୃଢ଼ ପଦକ୍ଷେପ ନେବ। ଯିଏ ବି କାମ କରୁଛି ତାର କାମ ବିଜପ୍ତି କରାଯିବ। ଘରଟା ବି ଟିକେ ଛଡ଼ମଡ଼ ବି ଭିତରୁ ବି ଲାଗି ନାହିଁ, ତ ଦମୟତୀ ଦିଦି ଆସିଥିଲେ ସେଟା ହଲେଇ ଦେଖିଲେ ଯେ ଘରଟା ଇଏ ନାହିଁ, ଘରଟା ହେଇଛି, ପୁଣି ଏ ଯେ ପାଣି ବି ଗଡ଼ୁଛି, ଆଉ ବେଶୀ ଦିନ ତ ରହିବ ନାହିଁ ଘରଟା ଆଜ୍ଞା, ତାପରେ ଏମିତି ବି ହେଇଯିବ, କେତେବେଳେ କେଉଁ ମୁହୂର୍ତ୍ତରେ ଘରଟା ବି ଭାଙ୍ଗିଯିବ। ପ୍ଲେଜରୁ ମାନେ ସେଟା ଗୋଟେ ମାନେ ଛଡ଼ ପଡ଼ିବା କଥା, ସେଟା ବି ନାହାନ୍ତି, ଆଉ ପୁଣି ଆମର ଯେଉଁ ଉପରେ ଯେଉଁ ଛାତ ହେଉଛି ସେଟା ବି ଭଲ କରି ମାନେ ମରାମତ ପ୍ରାସ୍ତ୍ରା ହେଇନି, ପାଣି ଝରୁଛି। ଇ ନେଇକି ଆମର ପ୍ରତିନିଧି ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକେ ଚେଷ୍ଟା କରିଥିଲେ। ଗାଁ ଲୋକେ ଲିଖିତ ହିସାବେ ଦେଲେ ଆମେ ଛାନବିନ ଲାଗି ନିର୍ଦ୍ଦେଶ ଦେମୁ ବୋଲି କହିଥିଲେ ଉପଜିଲ୍ଲାପାଳ। କଣ୍ଟ୍ରାକ୍ଟର ପୁରା ଖାଇ ଦେଉଛନ୍ତି ପଇସା, ଏଇଠି ଜମା ଲଗାନ୍ତି ନାହିଁ, ଆଉ ସିମେଣ୍ଟ ବି ଦେଉଛନ୍ତି, ଯେଉଁଟା 5ଟା ଜାଗାର ସେ 2ଟା ଦେଇ ଦେଉଛନ୍ତି। ନିଜ ଲୋକଙ୍କୁ ଦେଇଛନ୍ତି ଏମିତି କାମ, ବ୍ଲକ ଇନଚାର୍ଜ ହେଇକି ତାଙ୍କ ନିଜ ଲୋକଙ୍କୁ ଟେଣ୍ଡର ଦେଉଛନ୍ତି, ଆଉ ଟେଣ୍ଡର 10 ଲକ୍ଷ ଟଙ୍କା, କ'ଣ କାମ ହେଇଛି? ଆଜି ଛାତ ଫାଟିକିରି ଆଁ ହେଲାଣି, ଗ୍ରେଡ଼ିଂ କରିନାହିଁ, ଛାତରୁ ପାଣି ଗଡ଼ୁଛି, ଘାସ ଉଠିଗଲାଣି, ଏଇଭଳିଆ ମାନେ କୋଇଡ଼ା ବ୍ଲକରେ ଦୁର୍ନୀତିଗ୍ରସ୍ତ ହୋଇପଡ଼ିଛି। ଖଣି ଖାଦାନରୁ କୋଟି କୋଟି ଟଙ୍କା ସରକାରଙ୍କର ପାଖେ ରାଜସ୍ୱ ଯାଉଛେ, ହେଲେ ସେନ ନିରୀହ ଆଦିବାସୀଙ୍କର ଜୀବନ ସଙ୍ଗେ ଜେଇ କଣ୍ଟ୍ରାକ୍ଟର ଖେଲୁଥିବାର ଅଭିଯୋଗ ହେଉଛେ, କେବେ ହେବା ଏଇଟା ଛାନବିନ। ସୁନ୍ଦରଗଡ଼ ବଣାଇନୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।